ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଏଠି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଏସ୍ଏସ୍ସି ତରଫରୁ ଆପଣଙ୍କର ବହୁତ ସାରା ଗୋଟେ ଭଲ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ରହୁଛି ଆପଣଙ୍କର ଜୁନିୟର ଟ୍ରାନ୍ସଲେଟର ଆଉ junior Hindi translator, senior Hindi translator। ଏଇସବୁ ପଦବୀ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ 283ଟା ପୋଷ୍ଟ ବାହାରିଛି, ଯେଉଁଟାକି ଭଲ ସାଲାରୀ ବାଲା ପୋଷ୍ଟ ବାହାରିଛି। ଆପଣ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଡିଟେଲ୍ସ ଚାଲନ୍ତୁ ଦେଖିବା। Total vacancy 283। Junior translator ଆଉ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ବାହାରିଛି 275ଟା ପୋଷ୍ଟ ଆଉ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ବାହାରିଛି ଆଠଟା ପୋଷ୍ଟ। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆପଣଙ୍କ ଜବ୍ର ଲୋକେସନ୍ ଅଲ୍ ଓଭର ଇଣ୍ଡିଆ। ଇଣ୍ଡିଆର ଯେଉଁଠି ବି ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼୍ ଏଇଟା ରହିଲା ଆପଣଙ୍କର ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କରିବାର ଡେଟ୍ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି 29 ଜୁନ୍ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25 ଜୁଲାଇ 2020 ହେଉଛି ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ର ଲାଷ୍ଟ ଡେଟ୍, ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଫିସ୍କୁ ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି 27 ଜୁଲାଇ 2020। ଆଉ ଅଫଲାଇନ୍ ମାଧ୍ୟମରେ ଯେଉଁମାନେ ଫିସ୍ ଡିପୋଜିଟ୍ କରିବେ ଚାଲାଣ ଦ୍ୱାରା, ଡ୍ରାଫ୍ଟ ଦ୍ୱାରା, ବ୍ୟାଙ୍କ ଡ୍ରାଫ୍ଟ କରିକି, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି 29 ଜୁଲାଇ 2020। ଦେଖନ୍ତୁ, ତାପରେ ଦେଇଦେଇ ସବୁର ପୁରା ଡିଟେଲ୍ସରେ ଦେଇଦେଇଛି, ତାର ଏକ୍ଜାମ୍ କେବେ କ'ଣ ସବୁ ଦେଇଦେଇଛି। ଦେଖନ୍ତୁ, ତାର ଫାଷ୍ଟ ପେପର୍ 1 ଏକ୍ଜାମ୍ ହେବ। ପେପର୍ 1 ଏକ୍ଜାମ୍ ପାଇଁ ଡେଟ୍ ଦେଇଛି ଆପଣଙ୍କର 6/10/2020ରେ ତାର ପେପର୍ 1 ଏକ୍ଜାମ୍ ହେବ। ପେପର୍ 2 ହେବ 31/1/2021, ମାନେ କି ଜାନୁଆରୀ 31, 2021ରେ ଆର ପେପର୍ 2 ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫିସ୍ କ'ଣ? ଜେନେରାଲ୍ ଆଉ ଓବିସି ପାଇଁ 100 ଟଙ୍କା। SC, ST, PH ଆଉ ଓମେନ୍ ମାନଙ୍କ ପାଇଁ କିଛି ମାନେ ଫିସ୍ ନାହିଁ, ସେମାନେ ମାଗଣା ଆବେଦନ କରିବେ। ମୋଡ଼ ଅଫ୍ ପେମେଣ୍ଟ, ଆପଣ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅଫଲାଇନ୍ ଦ୍ୱାରା ମଧ୍ୟ ଆବେଦନ କରିପାରିବେ। ତ ଆଜିକାଲି ତ ସବୁ ଡିଜିଟାଲି ହେଇଗଲାଣି। ଆପଣଙ୍କୁ ଅନଲାଇନ୍ ଆବେଦନ କରିବେ, ମାନେ ଅନଲାଇନ୍ ଫିସ୍ ପେମେଣ୍ଟ କରିବାଟା ସୁବିଧା ହେଇଯିବ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ମାନେ ସରି, ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଆପଣଙ୍କର? 18ରୁ 30 ବର୍ଷ ରହୁଛି ଆଜ୍ ଅନ୍ 1/1/2021। ମାନେ ଆପଣଙ୍କୁ ଜାନୁଆରୀ 1, 2021 ସୁଦ୍ଧା ଆପଣଙ୍କର ବୟସ 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଯେମିତି SC, ST, PH candidate ମାନଙ୍କ ପାଇଁ ଯେମିତି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହେ, ସେମାନଙ୍କ ପାଇଁ ସେମିତି ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ରହିବ। କ୍ୱାଲିଫିକେସନ୍ ମାଗିଛି, ଦେଖନ୍ତୁ କ'ଣ କ୍ୱାଲିଫିକେସନ୍। ଫାଷ୍ଟ ଆପଣ master degree in Hindi or English with Hindi କିମ୍ବା Hindi as a compulsory subject କରିଥିବା ଦରକାର। ନହେଲେ ଆପଣ master degree in any subject with English ମିଡ଼ିୟମରେ କରିଥାନ୍ତୁ and Hindi as a compulsory subject in degree level। ଆପଣ ଯଦି ମାଷ୍ଟର ଡିଗ୍ରୀ ଯେକୌଣସି ସବଜେକ୍ଟରେ ବି ଯଦି ଇଂଲିଶ ମିଡ଼ିୟମରେ ଆପଣ କରିଥିବେ, କିନ୍ତୁ ହିନ୍ଦୀ ଗୋଟେ କମ୍ପଲସରି ସବଜେକ୍ଟ ଇନ୍ ଡିଗ୍ରୀରେ ଯଦି ରଖିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଣ୍ଡ ଗୋଟେ ରେକଗ୍ନାଇଜ୍ ଆପଣଙ୍କ ତା ସହିତ ଆପଣଙ୍କୁ ଗୋଟେ ଡିପ୍ଲୋମାର କୋର୍ସ ଦରକାର in translation from Hindi to English, vice versa। ମାନେ ପୁଣି ସେମିତି ଇଂଲିଶ ଟୁ ହିନ୍ଦୀ ଅର୍ ଏମିତି କିଛି ଆପଣ ଡିପ୍ଲୋମା କୋର୍ସ, ଯେମିତିକି ସମସ୍ତେ ସବୁ ଟ୍ରାନ୍ସଲେଟରର କୋର୍ସ କରୁଛନ୍ତି Hindi to English or English to Hindi, ସେମିତିଆ ଗୋଟେ କିଛି ଡିପ୍ଲୋମା କୋର୍ସ କରିଥିବା ଯଦି ଆବେଦନ କରିପାରିବେ। ନହେଲେ କିମ୍ବା ଯଦି ଅଲଗା କେଉଁଠି ଆପଣ ଏ ଟ୍ରାନ୍ସଲେଟର ହିସାବରେ କାମ କରୁଥିବେ, 2 ଇୟର ଯଦି କିଛି ଏକ୍ସପିରିଏନ୍ସ ଥିବ ମଧ୍ୟ ଆବେଦନ କରିପାରିବେ। ମାନେ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଫ୍ରେସର ପିଲା ବି ଏଥିରେ ଆବେଦନ କରିବେ। ବଟ୍ ଯଦି ଏକ୍ସପିରିଏନ୍ସ ଥିବ, ସେମାନଙ୍କର ଏ କୋର୍ସ ବି ଆଉ କରିବା ଦରକାର ନାହିଁ, ଡାଇରେକ୍ଟ ସେମାନେ ଆବେଦନ କରିବେ। ସାଲାରୀ କ'ଣ ଦେଉଛି? ଜୁନିୟର ଟ୍ରାନ୍ସଲେଟର ଆଉ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଦେଖନ୍ତୁ, ରହୁଛି ଆପଣଙ୍କ ସାଲାରୀ 35,400ରୁ 1,12,400 ପର୍ ମନ୍ଥ ରହିବ। ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣ ସେମିତି ରହିବ ସାଲାରୀ ପର୍ ମନ୍ଥ 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ ପର୍ ମନ୍ଥ ହିସାବରେ। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ ତାପରେ ଦେଇଦେଇଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଆଣ୍ଡ ରିଟିନ୍ ଏକ୍ଜାମ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ତ ସବୁ ଆପଣଙ୍କର MCQ ବାଲା ହେବ। ଫାଷ୍ଟ ପେପର୍ 1ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର MCQ ବାଲା ହେବ। ତାପରେ ପେପର୍ 2ଟା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ ଅଫ୍ ଏକ୍ଜାମ୍ ହେବ। ଆଉ ମୁଁ ମୋର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦେଇଦେବି ଆଉ ନୋଟିଫିକେସନ୍ PDF link ଦେଇଦେବି ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁଟାକି ଆପଣ ଯାଇକି ସେଠୁ ମାନେ ଡାଇରେକ୍ଟ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦ୍ୱାରା ଡାଇରେକ୍ଟ ଆବେଦନ କରିପାରିବେ। ଆଉ ଯଦି କିଛି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ଦେନ୍ ପିଡିଏଫ୍କୁ ଡାଉନଲୋଡ଼୍ କରିକି, ମୁଁ ଯେଉଁ PDF link ଦେଇଥିବି ତାକୁ ଡାଉନଲୋଡ଼୍ କରିକି ଡିଟେଲ୍ସରେ ଦେଖିପାରିବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।